वीडियो मत मुआनी मकानी मुनी भाई बे ବର୍ଷା କ'ଣ ହେଇଛି? ବୋଉ ବେ ଭାଇ ମତେ ଦଉନି ଆଳୁଚପ ସିଙ୍ଗଡ଼ା ମରାମରି ହଉଛି ଖାଏନି ଖାଇବା ପାଇଁ ମରାମରି ହେଇଯାଉଛନ୍ତି କ'ଣ କହିବି ओपन जो करतला नहीं ଦଉନୁ ତାକୁ ସିଙ୍ଗଡ଼ାଟା ଦେଇଦେ ତୁ ଆଳୁ ଚପଟା ନେଇଯା ପୁଣି ହାତ ଛଡେଇନି ମୁଁ ଖାଇବି ସକାଳୁ ଖାଏନି ଦେଖ ଆଉ ଦି ଜଣ ମରାମରି ହଉଛନ୍ତି ଖାଇବା ପାଇଁ ଦେଖ ମୁଁ ଖାଇବି ଧୀରେ ସକାଳୁ ସକାଳୁ ମୁଁ ଖାଏନି ଏଟା ସେ କଟାଳ ସିଙ୍ଗଡ଼ା ନା ଏ ଖାଅ ଖାଅ କଟାଳ ସିଙ୍ଗଡ଼ା ମୁଁ ଖାଏନି ଯା ହଉ ଦିଅ ଦଉଛି ତାଙ୍କୁ ଖାଇପାରିବି ଭାଇ ବେ ଏଇଟା ବଡ଼ ତ